ଗୋଟେ ବୃତ୍ତ କରିଦେଲେ ମା ମାନେ ସବୁ କାର୍ତ୍ତିକ ମାସ ଏବେ ସବୁ କରୁଛନ୍ତି ଘର ଆଗରେ ଦୀପାବଳି ଦିନ କରିଦେଲେ ବୃତ୍ତ କରିଦେଲେ ଗୋଲାଖା ତାକୁ ଆଠ ବାହାରେ ବିଭକ୍ତ କରିଦେଲେ କହିଲେ ଏଇଟା ପ୍ରଥମ ଖଣ୍ଡ କୋଉଟା ଅଷ୍ଟମ ଖଣ୍ଡ କୋଉଟା କହୁନି କଂସ ରାଗିଗଲା କହିଲା ନାରଦ ମହର୍ଷି ଆପଣ କି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ଏଥିରେ କ'ଣ ଏକ ଆଠ ଗୋଟା ଲେଖାଇଛି ଆପଣ ଯୋଉଟା ଚାହିଁବେ ଏକ ହବ ଯୋଉଟା ଚାହିଁବେ ଅଷ୍ଟମ କହିଲେ ଆରେ ମୁଁ ମୂର୍ଖ ନୁହେଁ ତୁ ମୂର୍ଖ ଏଇ ଯୋଉ ପିଲାଟାକୁ ଛାଡ଼ିଦେଲୁ ତୁ ଏକଡ଼ୁ ଗଣୁଛୁ ସିନା ଏଟା ଅଷ୍ଟମ ଆଠ ଆଡ଼ୁ ବଢ଼ିଲେ ଆଠଟାକୁ ଏକ କଲେ ଏଟା କ'ଣ କହିଲେ ଆଜ୍ଞା ଆଉ କିଛି କୁହନ୍ତୁନି ଆପଣଙ୍କ କଥା ବୁଝିଲି ନାରଦ ମହର୍ଷି ନାରାୟଣ ନାରାୟଣ କହି ପଳେଇଲେ କଂସ ଦୌଡ଼ିଲା କୋଳରେ ଧରିକିରି ପିଲାକୁ କ୍ଷୀର କହୁଛନ୍ତି ମା ଦେବ କି କୋଳରୁ ପିଲାକୁ ଛଡ଼େଇ ଆଣିଲା ପଥର କାନ୍ଥରେ ପିଟିଦେଲା ଚେଇଁକିରି ଟିକେ ଶବ୍ଦ ହେଲା ଟିକେ ମାଂସ ରକ୍ତ କାନ୍ଥରେ ଲାଗିଗଲା ଖତମ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ବସୁଦେବ ଦେବ କି କଂସ ପଳେଇ ଆସିଲା କହିଲା ଏଗୁଡ଼ା ମୁଁ ନଜର ମନ୍ଦିରରେ ରଖ ଏମନ୍ତେ ବର ସେ ବରସ ଗୋବିନ୍ଦ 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 ସପୁତ୍ର କଂସ କଲାନସ ଗୋବିନ୍ଦ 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 ବର୍ଷକୁ ଗୋଟିଏ ଗୋଟିଏ ପିଲା ଛଅଟି ପିଲା ଜନ୍ମ ହେଲେ କଂସ ଛଅଟି ପିଲାଙ୍କୁ ମାରିଦେଲା ସପ୍ତମ ଗର୍ଭରେ ବଳରାମ ଆସିଲେ ଯେତେବେଳେ ବଳରାମ ଆସିଲେ ଭଗବାନ କହିଲେ ଇଏ ତ ମୋ ସହିତ ଯିବି ମୋ ଅଂଶ ଖେଳାଇଲା ହବ ତେଣୁ କ'ଣ କଲେ ଯୋଗମାୟାଙ୍କୁ ଡାକିଲେ କହିଲେ ଯୋଗମାୟା ଗୋଟେ କାମ କର ନା କ'ଣ କହିଲେ ରାତ୍ରିର ତୃତୀୟ ପରେ ଗୋବିନ୍ଦ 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 ରାତ୍ରିର ଚତୁର୍ଥ ପରେ ଗୋବିନ୍ଦ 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 ମିଳିବୁ କଂସ ବନ୍ଦୀ ଘରେ ଗୋବିନ୍ଦ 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 କହିଲେ ରାତ୍ରିର ଚତୁର୍ଥ ପ୍ରହରେ କଂସର ବନ୍ଦୀଶାଳକୁ ଯିବୁ ଆଉ ଯୋଉ ଉଦରରେ ପିଲା ଅଛି ସଗର୍ଭାବସ୍ଥାରେ ଦେବକୀ ମା ଅଛନ୍ତି ଦେବକୀ ମାଙ୍କ ଗର୍ଭରୁ ଆକର୍ଷଣ କରିକିରି ସେ ପିଲାଙ୍କୁ ନେଇଯିବୁ ନେଇକିରି ରୋହିଣୀ ନାମ ବିଦ୍ୟମାନ ନନ୍ଦରାଜାଙ୍କ ଘରେ ଇଏ ବସୁଦେବଙ୍କର ଜଣେ ପତ୍ନୀ ଅଛନ୍ତି ରୋହିଣୀ ତାଙ୍କ ଗର୍ଭରେ କୁ ସ୍ଥାପନା କରିଦେବୁ ଜଗମା କଲେ ପ୍ରଭୁ କରିଦେ ଭଗବାନ କହିଲେ ଶୁଣ ମୁଁ ଯାହାଠି ଯୋଉ କାମ କରେ କିଛି ଫ୍ରିରେ କରେନି ତାଙ୍କୁ କିଛି ଦିଏ ଜଗମା କହିଲେ ପ୍ରଭୁ କ'ଣ ଦେବେ ଦିଅନ୍ତୁ କହିଲେ ଆତ୍ମରେ କ'ଣ ଦେବି କି ନା ଆଉ କହିଲେ ଶୁଣ ତୁ ଖାଲି ମୋ କାମ ଏତିକି କରିଦେବୁ ଏତିକି ନୁହଁ ଆଉ ଟିକେ ସାହାଯ୍ୟ କରିବୁ ନା କ'ଣ କହିଲେ ତୁ ସେଇଠି ନନ୍ଦମୟରେ ରହିଛୁ ଗୋଟେ ଝିଅ ହେଇକି ଯଶୋଦାଙ୍କର ଜନ୍ମ ହବୁ ତାକୁ ଧରିକିରି ମୁଁ ପୁଅ ହେଇକିରି ଇଆଡ଼େ ଜନ୍ମ ହେବି ଦେବକୀ କୋଳରେ ତାପରେ ବର୍ଷା ପରେ ତୁ ସେଠି ରହିଥିବୁ ଝିଅ ହେଇ ଜନ୍ମ ହବୁ ତତେ ଧରିକିରି ପଳେଇ ଆସିବେ ବସୁଦେବ ମୋତେ ନେଇକିରି ସେଠି ଛାଡ଼ିଲେ ଆଉ ଶୁଣ ଏତିକି କାମ ଯଦି କରିଦେବୁ ଗାଁ ଗାଁରେ ତୋର ପ୍ରଚାର ପ୍ରସାର କରିଦେବି ବୋଲେ କ'ଣ ସର୍ବେ କରିବେ ତୋତେ ପୂଜା ଗୋବିନ୍ଦ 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 ଅନେକ ଦେବେ ବଳି ଭୋଜା ଗୋବିନ୍ଦ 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 ଗାଁ ଗାଁରେ ତୁ ରାମ ଦେବତୀ ରୂପେ ପୂଜା କରିବୁ ହେ ବହୁତ ଭୋଗ ଫୋଗ ତୁ ପାଇ ଏପର୍ଯ୍ୟନ୍ତ ମନ ଦୁଃଖ ହଉଛି ଭୋଗ ଫୋଗ ପାଉନୁ ବୋଲି ଆଉ କୁମୁଦା କଙ୍କାଳୀ ବହୁତ ତୋ ନାଁ ଏଭଳିଆ ରହିବ ଚଣ୍ଡିକା ବହୁତ ନାଁରେ ବି ତୁ ପୂଜା ପାଇବୁ ମୋ କାମ ମାଉଳିଆକୁ କୋଉଠି କରାଇଲୁ ମୋ କାମ କରିଦେବି ଯୋଗମାୟା ତୋର ନାଁ ବଢ଼ିଯିବ ସୁନାମ ବଢ଼ିବ ଗାଁ ଗାଁରେ ତୁ ପୂଜା ପାଇବୁ ଯୋଗମାୟା କହିଲେ ପ୍ରଭୁ ଚିନ୍ତା କ'ଣ କରିବାର ଅଛି ଆଉ ମୁଁ ଆପଣଙ୍କ କାମ କରିବି ଆଜିକାଲି ସବୁ ଏମିତି ହଉନି ଗୋଟେ ପେଷ୍ଟ କିଣିଲେ ଗୋଟେ ବ୍ରସ ଫ୍ରିରେ ମିଳୁଛି ହେ ଭଗବାନ ଫ୍ରିରେ ଦୁଇଟା ଜିନିଷ ଦେଇଦେବେ କହିଲେ ମୋ କାମ କଲେ ଗାଁ ଗାଁରେ ପୂଜା ପାଇବୁ ଗ୍ରାମ ଦେବତୀ ରୂପରେ ଦ୍ୱିତୀୟ କଥା ତୋର ଗୋଟେ ନାଁ ଅଛି ଯୋଗମାୟା ଏ ଶହ ଶହ ନାମ ତୋତେ ଦେଇଦେ ଦିଦିଟା ଜିନିଷ ଫ୍ରିରେ ପାଇବୁ ଯା ଯୋଗମାୟା ଗର୍ଭକୁ ନେଇଗଲେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ ସକାଳୁ କଂସର ଲୋକ ଯାଇକିରି ସବୁ ପ୍ରହରୀମାନେ କହିଲେ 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 ମହାରାଜ ନା କ'ଣ କହିଲେ ତ ରାତିରେ ଦେବକୀଙ୍କର ଉଦର ସ୍ଫୀତ ଦିଶୁଥିଲା ବହୁତ ବଡ଼ ଦିଶୁଥିଲା ପେଟ ସକାଳୁ କ'ଣ କିଛି ନାହିଁ କଂସ ନିଶ୍ଚରାତ ମାରିକରି ଅଟ୍ଟହାସ୍ୟ କରି ହସିଲା ମୋ ଭୟରେ ତାର ଗର୍ଭପାତ ହେଇଗଲା କହିଲେ ଆଜ୍ଞା ହେଇଥିବୁ ସେଇଆ ହେଇଥିବୁ କଂସ ହସିଲା ଅଟ୍ଟହାସ କରିକି କହିଲେ ତୋର ତୁ ପ୍ରଥମ ପ୍ରଶ୍ନର ଉତ୍ତର ପାଇଲୁ ଏତିକି ପ୍ରଥମ ପ୍ରଶ୍ନ ଶହେଟି ପ୍ରଶ୍ନ ଉତ୍ତର କେମିତି ଦେବ କେମିତି ଏକ ବେନି ଉଦର ଏକ ଦେହ ଭୋନାଥ ପିଡ଼ିବା ସନ୍ଦେହ ଇଏ ଗର୍ଭରୁ ଯାଇ ସେ ଗର୍ଭରେ ରହିଥିଲେ
ତେଣୁ ଏ ଦିଟା ଗର୍ଭର ଗୋଟିଏ ସନ୍ତାନ, ଏ ବିଶ୍ୱର ଗୋଟେ ବିସ୍ମୟ କଥା। ଏପର୍ଯ୍ୟନ୍ତ ଯେତେ କଥା ଆମେ ଶୁଣିଛେ, ଗୋଟିଏ ଉଦରରୁ ଦିଟା ସନ୍ତାନ ଜନ୍ମ ହୁଅନ୍ତି, ଆଉ ବଳରାମ ଭଗବାନ ହଉଛନ୍ତି ଦିଟା ଉଦରରୁ ଗୋଟିଏ ସନ୍ତାନ। ବୋଲେ ବଳରାମ ଭଗବାନ କି କଲେ? ତାପରେ ତ ଦ୍ୱିତୀୟ ପ୍ରଶ୍ନର ଉତ୍ତର ତୁ ଶୁଣ। ଭଗବାନ ଯେତେବେଳେ ଆସିଗଲେ ମା ଦେବକୀଙ୍କ ଉଦରକୁ, ବଡ ଚମତ୍କାର କଥାର ବର୍ଣ୍ଣନା କରାଯାଇଛି। ଅଷ୍ଟମ ଗର୍ଭରେ ତ ଭଗବାନ ଆସିବେ, ବସୁଦେବ ଧ୍ୟାନସ୍ଥ ହେଇକି ହାତ ଗୋଡ଼ କଡ଼ା ପଡ଼ିଛି, ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଲେ। ଭଗବାନ ସୂକ୍ଷ୍ମ ରୂପରେ ବସୁଦେବଙ୍କ ଭିତରେ ପ୍ରବେଶ କଲେ, ବସୁଦେବ ଦେବକୀଙ୍କର ସଂଯୋଗ ହେଲା, ଭଗବାନଙ୍କ ଶକ୍ତି ଦେବକୀଙ୍କ ଭିତରକୁ ଗଲା, ଭଗବାନ ଗର୍ଭରେ ରହିଲେ। ଗର୍ଭରେ ଯେତେବେଳେ ରହିଲେ, ଭାଗବତରେ ବର୍ଣ୍ଣନା କରାଯାଇଛି ପୃଥିବୀ ପୃଷ୍ଠରେ ସବୁ ପରିବର୍ତ୍ତନ ଦେଖାଗଲା। କ'ଣ ପରିବର୍ତ୍ତନ ପୃଥିବୀରେ ଦେଖାଗଲା? କହିଲେ ନଦ୍ୟ ପ୍ରସନ୍ନ ସଲୀଳା ହ୍ରଦ ଜଳ ରୁହା ସ୍ତ୍ରୀୟ ଦ୍ୱିଜାତି କୂଳ ସନ୍ନାଥ ସ୍ତବକ ବନରାଜୟ ବବୌ ବାୟୁ ସୁଖ ସ୍ପର୍ଶ ପୁଣ୍ୟ ଗନ୍ଧବ ସୁଚି ଦ୍ୱିଜାତି ନାଂଶ ବିନ୍ଦତ। ସୁନ୍ଦର କଥା କହିଲେ। ପ୍ରଥମ କଥା, ପୃଥିବୀରେ କ'ଣ ପରିବର୍ତ୍ତନ ହେଲା? ଦେଖନ୍ତୁ, ଭଗବାନଙ୍କ ଜନ୍ମ ହେଲା ବେଳକୁ ବର୍ଷା ଋତୁ, ବର୍ଷା ଋତୁରେ କ'ଣ ହେଇଛି? ନଦ୍ୟ ପ୍ରସନ୍ନ ସଲୀଳା, ନଈରେ ଗୁଳିଆ ପାଣି ନାହିଁ, ପରିଷ୍କାର ପାଣି ବହୁଛି, କୁଳୁକୁଳୁ ନାଦ କରି ବହୁଛି, ଗୀତ ଗାଇ ଗାଇ ଯାଉଛି। ମୁନି ଋଷିମାନେ ଭଗବାନ ଆସିବ ବୋଲି ଯିଏ ତପସ୍ୟା କରୁଥିଲେ ସରଜୁନ ଏ ଯମୁନା ନଦୀ କୂଳରେ, ଅନ୍ୟ ଛୋଟ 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 ନଦୀ କୂଳରେ, ସେ କହିଲେ ସେ ଅଞ୍ଚଳରେ ସେ ଆଶ୍ଚର୍ଯ୍ୟ ହେଲେ। ଦିନେ ମୁନି ଋଷିମାନେ ପଚାରିଲେ ଯମୁନାଙ୍କୁ, କହିଲେ ଯମୁନେ ସତ କଥା କହ, ଆରେ ବର୍ଷା ଦିନରେ ତ ପାଣି ସବୁ ଗୋଳିଆ ଆସେ ନଈ, ଏ ଯେତେ ନଦ ନଦୀ ଅଛନ୍ତି ସବୁଥିରେ ପରିଷ୍କାର ପାଣି କାହିଁକି ଆସୁଛି? ନଦୀମାନଙ୍କର ସମ୍ମିଳିତ ଶକ୍ତି, ମୁନି ଋଷିମାନଙ୍କୁ ଉତ୍ତର ଦେଲା। ନଦୀମାନଙ୍କର ଅଧିଷ୍ଠାତା ଦେବତୀ ଦେବୀ ମୁନି ଋଷିମାନଙ୍କୁ ଉତ୍ତର ଦେଲେ। କହିଲେ ମୁନି ଋଷିମାନେ ଶୁଣନ୍ତୁ, କ'ଣ ପାଇଁ ଆମେ ଅସମୟରେ ପରିଷ୍କାର ହେଇ କୁଳୁକୁଳୁ ନିନାଦରେ ହେଉଛୁ, ସେ କଥା ଶୁଣନ୍ତୁ ନା କ'ଣ? କହିଲେ ଆମେ ଗୁଡ଼ିଏ ଏମିତି ହତଭାଗିନୀ ଝିଅ, ମାଆମାନେ ଜ୍ଞାନର ସହିତ ଶୁଣନ୍ତି, ଥରେ ଆମେ ବାହା ହେଇକିରି ଶାଶୁ ଘରକୁ ଗଲେ ଆଉ ବାପ ଘର ସହିତ ଆମର ଦେଖା ହୁଏନି। ନଦୀଙ୍କ ବାପ ଘର କିଏ? ପର୍ବତ, ସେଠୁ ବାହାରିଲେ ଶାଶୁ ଘର କିଏ? ସମୁଦ୍ର। ଥରେ ସେ ଆସନ୍ତି ଶାଶୁ ଘରକୁ, ଆଉ ବାପ ଘରକୁ ଯାଆନ୍ତି କି? କେହି ଜାଣି, ଆପଣଙ୍କ ଏରିଆରେ ଯଦି ନଈ ସମୁଦ୍ର ଉଠିକିରି ପୁଣି ପର୍ବତ ଆଡ଼େ ଯାଉଥିବ, ଆମ ଆଡ଼େ ତ ଯାଉନାହାନ୍ତି, ଯିବେ? ଯାଇପାରିବେନି। କିନ୍ତୁ ଏ ଭଗବାନ ଯେଉଁ ଅବତରିତ ହେଇକିରି ଆସୁଛନ୍ତି, ଏ ଭଗବାନ ୟା ପୂର୍ବ ଅବତାରରେ ଆମ ବାପା ମାନଙ୍କ ସହିତ ଆମର ସାକ୍ଷାତ କରିଦେଇଥିଲେ। ମୁନି ଋଷିମାନେ କହିଲେ କେମିତି? କହିଲେ ଆମ ଶାଶୁ ଘର ହେଲା ସମୁଦ୍ର, ଆମେ ତ ଶାଶୁ ଘରେ ସବୁବେଳେ ଥାଉ। ଇଏ ନେଇକିରି ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ଆମ ବାପା ମାନଙ୍କୁ ପର୍ବତ ମାନଙ୍କୁ ଆଣିକି ସେତୁବନ୍ଧ ପ୍ରତିଷ୍ଠା କଲେ, ତେଣୁ ଆମେ ତା ଭିତରେ ବାପାଙ୍କୁ ଦର୍ଶନ କଲୁ, ବାପାଙ୍କ ସହିତ ମିଳିତ ହେଲୁ। କହିଲେ ସତ କଥା। କହିଲେ ସେଥିଯୋଗୁଁ କେବଳ ବହୁତ କୁଳୁକୁଳୁ ନାଦ। କହିଲେ ଆଉ? କହିଲେ ଆମ ନଈମାନଙ୍କ ଭିତରୁ ଭଗବାନଙ୍କ ସହିତ ବହୁତ ସମ୍ପର୍କୀୟ ନଈ ଅଛନ୍ତି। କହିଲେ କିଏ? କହିଲେ ଜଣେ ନଈ ହେଉଛନ୍ତି ଭଗବାନଙ୍କ ଝିଅ। କିଏ? ବିଷ୍ଣୁ ନଖ କୋଣେ ଏ ଥିଲା ବାମ ଭଗବାନଙ୍କ ଝିଅ ପରମ୍ପରମଙ୍କର, ତାଙ୍କ ନଖ କୋଳରେ ଥିଲେ, ସେଠି ଜନ୍ମ ହେଇଛନ୍ତି ସିଏ, ଏ ନଈଙ୍କ ସହିତ ସମ୍ପର୍କ। ଆରେ ଯୋଉ ନଈମାନେ ଯଦି ଭଗବାନଙ୍କ ଝିଅ ହେଲେ, ବାପା ଆଜି ଆସୁଛନ୍ତି ଅବତରିତ ହେଇକିରି, ଆମେ କୁଳୁକୁଳୁ ନିନାଦରେ ଗୀତ ଗାଇ ଯାଇକିରି ଆଉ ନିର୍ମଳ ଜଳରେ ପ୍ରଭୁମାନ ହବନି, ଆଉ କ'ଣ ଗୋଳିଆ ପାଣି ବହିବୁ? କହିଲେ ଆଉ ଗୋଟେ କଥା ଶୁଣନ୍ତୁ ମୁନି ଋଷିମାନେ, ନା କ'ଣ? କହିଲେ ଠାକୁରଙ୍କ ସହିତ ଆମର ଗୋଟେ ସମ୍ପର୍କ ଅଛି ଏଇ ଅବତାର ସହିତ, ନା କ'ଣ? କହିଲେ ଏଇ ଅବତାରରେ ଏଇ ଯୋଉ ଠାକୁର ଆସୁଛନ୍ତି, ଇଏ ଆମ ଭିଣେଇ ହେବେ। କହିଲେ କେମିତି? କହିଲେ ସେ ପରା କାଳିନ୍ଦୀକି ବାହାହେବେ, ସେ ନଈ କାଳିନ୍ଦୀ ଆମ ଭଉଣୀ ଜଣଙ୍କୁ ବାହା ହେଲେ ଆମର କ'ଣ ହେବ? ଭିଣେଇ ହେବେନି? ଆ ଭିଣେଇ ଆସୁଛନ୍ତି ଶାଳୀ ମାନେ ଆମେ ମନ ଦୁଃଖ କରିବୁ? ସେ ଯୋଉ କୁଳୁକୁଳୁ ନିନାଦରେ ପ୍ରଭୁମାନ ହେଉଛୁ, ଏ କେତେ କାରଣ, ସାତ ଆଠ କାରଣ ଅଛି। ନଦ୍ୟ ପ୍ରସନ୍ନ ସଲୀଳା ହ୍ରଦ ଜଳରୁ ବବୌ ବାୟୁ ସୁଖ ସ୍ପର୍ଶ, ସମ ବହୁତ କମ, ପ୍ରକୃତି ରାଣୀ କେମିତି ନିଜକୁ ପରିବର୍ତ୍ତିତ କରୁଛି,
ପବନ ସୁତଳ ଶୀତଳ ସୁଗନ୍ଧିତ ମନ୍ଦ ମନ୍ଦ ହିଁ ବହୁଛି, ଭାଗବତ ଲେଖା ହେଇଛି। ମୁନି ଋଷି ମାନେ ପବନ ଦେବତା ପଚାରି କରି, ପବନ ଦେବତା ତା ମୁଣ୍ଡ ଖରାପ, ଇଏ କଣ? ଆରେ ବର୍ଷା ଦିନରେ ମଳ ପବନ ବହୁଛି, ଶୀତଳ ପବନ ବହୁଛି, ସୁଗନ୍ଧିତ ପବନ ବହୁଛି। ହଁ ହଁ, ବସନ୍ତ ଋତୁ ହେଇଥାନ୍ତା, ଋତୁରାଜ ବସନ୍ତ ଆସିଥାନ୍ତେ, ତମେ ଏମିତି ବହୁତାନ୍ତେ ଆମେ ବୁଝିପାରନ୍ତୁ। କିନ୍ତୁ ଏଇ ବର୍ଷା ଦିନରେ ଭଳିଆ କାହିଁକି ହେଉଛି? ପବନ ଦେବତା କହିଲେ ମୁନି ଋଷି ମାନେ ତମେ ଜାଣିନ କି, ଭଗବାନ ୟା ପୂର୍ବ ଅବତାରରେ ରାମାବତାରରେ ମୋ ପୁଅକୁ ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ଶ୍ରେଷ୍ଠ ଭକ୍ତରେ ପରିଣତ କରିଦେଲେ ବୋଲି ହନୁମାନଜୀ ମହାରାଜ କି। ଆରେ ମୋ ପୁଅକୁ ଭଗବାନ ଏତେ ବଡ ଆସନ ଦେଇଛନ୍ତି, ଶ୍ରେଷ୍ଠ ଭକ୍ତର ଆସନ, ମୁଁ ସେଇ ଭଗବାନ ଆଉ ଥରେ ଯେତେବେଳେ ଅବତରିତ ହେଇକିରି ଆସୁଛନ୍ତି, ମୁଁ ଆଉ ଋତୁକୁ ଚାହିଁନି, ଖରାଦିନ କି ବର୍ଷା ଦିନ ଚାହିଁନି, ମୁଁ ସୁଶୀତଳ ମନ୍ଦ ମଳୟ ପବନ ପ୍ରବାହମାନ ହେବି। ଏଇଭଳି ଭାବରେ ପ୍ରକୃତିର ଆଣ୍ଡ ପରିବର୍ତ୍ତନ ହେଉଛି। ସମୟ ମାତ୍ର କମ୍, ମୋତେ ଆପଣ କ୍ଷମା କରିବେ। ଆଉ ଏଇ ସମୟରେ କ'ଣ ହେଲା ନା, ଇଏ ଭଗବାନ ଗର୍ଭରେ ଅଛନ୍ତି ବୋଲି ଦେବତାମାନେ ଆସିଲେ ସ୍ତୁତି କରିବାକୁ ଭଗବାନ, ଗର୍ଭସ୍ତୁତି। ରାମାବତାରରେ ଗର୍ଭସ୍ତୁତି ନାହିଁ, କୃଷ୍ଣାବତାରରେ ଗର୍ଭସ୍ତୁତି ଅଛି। ଯେତେବେଳେ ଆଲୋକିତ ହେଇଗଲା କାରାଗୃହ, ଆଶ୍ଚର୍ଯ୍ୟ ହେଇ ଦେବକୀ ବସୁଦେବ ଚାହିଁଲେ, ଦେଖିଲେ ଶୂନ୍ୟରୁ ସବୁ ଦେବତାମାନେ ବ୍ରହ୍ମାଦି ଦେବତାମାନେ ଆସିଛନ୍ତି, ହାତ ଯୋଡ଼ି ହେଇଗଲା, କହିଲେ ଆପଣମାନେ କିଏ? କହିଲେ ଆମେ ଦେବତାମାନେ ଆସିଛୁ। କହିଲେ ଡରନି, ଆମେ ଆସିଛୁ କ'ଣ ପାଇଁ କି? ଆମ ବାପା ଏ ମାଆର ଗର୍ଭରୁ ଜନ୍ମ ହେଲେ, ଆମେ ଆସିଛୁ ଟିକେ ସ୍ତୁତି କରିବାକୁ। ଗର୍ଭସ୍ଥ ଭଗବାନଙ୍କ ସ୍ତୁତି, ତାକୁ କୁହାଯାଏ ଗର୍ଭସ୍ତୁତି। ସ୍ୱାଗତ ଜଣାଇବାକୁ ଆମେ ଆସିଛୁ ଭଗବାନଙ୍କୁ, ସ୍ୱାଗତମ କୃଷ୍ଣ ଶୁଭ ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ ଶୁଭ ସ୍ୱାଗତମ କୃଷ୍ଣ, ସ୍ୱାଗତମ ସୁ ସ୍ୱାଗତମ ଶୁଭ ସ୍ୱାଗତମ କୃଷ୍ଣ, ସ୍ୱାଗତମ ବସୁଦେବ କହିଲେ ଏଡ଼େ ବଡ଼ ପାଟିରେ ସ୍ତୁତି କରନି ନା କ'ଣ ପାଇଁ? କହିଲେ କଂସ ଆସିବ, ମୋ ଶଳା ଆସି ପହଞ୍ଚିବ,
ଆରମ୍ଭ କରିଦେବ ଅତ୍ୟାଚାର କହିଲେ ଆଉ ହଜାର ଡରନି ଇଏ ଯେ ଆସୁଛନ୍ତି କଂସକୁ ମାରିଲା ବାଲା ଆସୁଛନ୍ତି ଏପର୍ଯ୍ୟନ୍ତ ଯେତେ ପୁଅ ହେଇଥିଲେ କଂସ ତାଙ୍କୁ ମାରିଥିଲା ଇଏ କଂସକୁ ମାରିବେ ଚିନ୍ତା କରନି ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି କୃଷ୍ଣ ଭଗବାନ କି କହିଲେ ମୋଟେ ଚିନ୍ତା କରନି ଦେବତା ମାନେ ସ୍ତୁତି କରିକି ପଳେଇଗଲେ କଂସ ଇଆଡ଼େ କହିଲା କହିଲା ଆରେ ଅଷ୍ଟମ ଗର୍ଭଟା ତ ଚେକ୍ ଚେକ୍ କରିବା କଥା ଟିକେ ଭଲ କରି ଡବଲ ତାଲା ପକେଇ ଦିଅ ଟାଣୁଆ ଟାଣୁଆ ଲୋକ ସବୁ ଜଗିକି ରୁହ କହିଲା ଆଜ୍ଞା ମୋଟେ ଚିନ୍ତା କରନ୍ତୁ ୟା ଭିତରେ କଣ ହେଲା ନା ଭାଦ୍ରବା ମାସର ସେ ପବିତ୍ର ସମୟ ଆସିକି ପହଞ୍ଚିଗଲା ଭଗବାନଙ୍କ ଧରାବତରଣର ସମୟ ଆସି ପହଞ୍ଚିଗଲା ଆକାଶେ ଉଦେ ନିଶା କର
सच्चिदानंद भगवान की माँ देवकी बड़ कष्ट पाउछन्ती कहले कहले या पूर्वर एत थर गर्भवास मोर होते कष्ट मुझे पिला जन्म बेल को स्वामी कौन करी टे भगवान को डाक मो कष्ट को लाघव करतु शुण ये मनीषर जिते दुख कष्ट अच्छी लाघव किए कर केवल भगवान मनीष हाथ में कष्ट लाघव कर शक्ति ना भगवान ही केवल मनीषर कष्ट लाघव कर भागवत ध्रुव प्रसंग गोटे सुंदर श्लोक एक माँ बुझे ध्रुव को जे आउ कहीं कष्ट दूर करते कष्ट केवल भगवान दूर करके आम पाखे जो लोक मैंने अच्छा से किसी परिमाण में आमर कष्ट दूर कर पारे परमाण में कष्ट कहीं दूर कर पारे भगवान कृपा कले असाध्य रोग भल हम डाक्तर तो किसी समय कहीं उपशम कर पार भगवान कृपा कले रोग भल हम आज से कथा कहते माँ देवकी कह तुम विज्ञ लोक पंडित लोक मो कष्ट किए नब भगवान को टे डाक बड़े विकल हो बसुदेव डाकुं कह प्रभु आपण आसमी मुझे जानी ये है आओ माँ देवकी देवकी प्रसवीण सूत तथा मुरु किंतु माँ देवकी देखी पार ना से मूर्छिता हो चेता बुड़ी गले रामावतार माँ देखिले बापा देखी ना बापा पचे देखिले कृष्णावतार बापा देखिले भगवान कहले फिफ्टी फिफ्टी करदे कौन से बापा मन दुख कर दशरथ पिला जन्म है माँ टा आग देखिले माँ सां कथबार्ता मुझे देखिपाली नहीं भगवान को भगवान कहले आगामी जन्म दवा सड़के दवा सब ये जन्म माँ मूर्छा होकरी पड़ी बापा देखिले वसुदेव देखुं भगवान को किंतु माँ देवकी देवकी प्रसवीण सुत मूर्छित हो पड़गले पिला जन्म है कष्ट मूर्छित हो पड़गले आउ गोटे श्लोक रे भगवान को रूप वर्णना मूल संस्कृत भागवत रही बार चौदटी पदरे जगन्नाथ दास भगवान को रूप वर्णना कर आपण को जो कथा कहती अपूर्व रूप रूप जोगेश्वर देव मानवे अगोचर ये भगवान को जो रूप भगवान कौ रूप शंख चक्र गदा पद्म धारण करीतवास पिंधि बनमाल पकई बेकरे दीप सुंदर आउ सांगे सांगे हाथ जोड़ वसुदेव स्तुति करने को लगे भगवान भगवान कह बापा मत कौन स्तुति करुच मुरा तुम पु मु एक अंश को मारे मत स्तुति कहीं कर वसुदेव कहले कह आपड़ी मो पु पुह भाया आस बोपा भाया कहीं जाऊ ये शंखचक्र गदा पद शंखचक्र चतुर्भुजम ये भाई कहीं आहार कर चल दिव साधारण मनीष भाया हूँ कहे शंखचक्र गदा पद मु कहीं बापा दान कर चार हाथ कहीं जान जो लोग जीवन में सबुदिन हाथ जोड़ी कहत जय श्रीकृष्ण दि हाथ जोड़ी मुझ चारि हाथ आर्म अर्थ काम मुख्य ये चतुर्पक्ष फल प्रदान करी मुझ चारिटा आहुत धरिकी आ कहीं जान जो लोग दि हाथ जोड़ी कह जय श्रीकृष्ण मुझ मोर आयुध मान को लेकर सब रक्षा करी बोले कृष्णचंद्र भगवान की जो मुझे चारि हाथ हो बाप पु कथबार्ता चलिए पु बुझे कौन कौन करेंगे मत नहीं बर्तमान तुम जीव नंदराजा घर छाड़देव से गोटे झील को धरिकी आसब बोपा पु डिस्कसन चलती आँ को चेता भागीगला जीमती देखीदेले रूप को बड़े सुंदर कथा भागवत मूल संस्कृत भागवत माँ देवकी कौन कहले कहे इे बापा बुझे मुझ पु बोली इे शंखचक्र कदा पद धरी माँ देवकी आदेश दे आरे भगवान को आदेश देला वाला किए अच्छी माँ भारत बर्षर माँ आर्यावर्तर माँ भगवान को आदेश दे कम कर कौन आदेश दे कहे उपसमर विश्वात्मन अदौरूपलौकिकम कहे रूप को फेरे नि पुह पु कौ शंखचक्र गदा पद धारण कर उपसमर विश्वात्मन अदौरूप अलौकिकम ये शंखचक्र गदा पद को लुचे दि पुह रूप है तुम आस भगवान माँ को कथा मानिले बापा कथा शुणी ना माँ को कथा मानिले छोट कु पिला
ଆଉ ବସୁଦେବ କହିଲେ କହିଲେ ଦେବକି ପ୍ରଭୁ ତ ଏଇଭଳି ଭାବରେ କହିଛନ୍ତି, ବର୍ତ୍ତମାନ ଏହାକୁ ନେଇକରି ଯିବା। ଦେବୀ କହିଲେ ପ୍ରଭୁ ଛୋଟ ଛୁଆ ତ ହେଇଗଲ, କାନ୍ଦୁନି, ଏମାନଙ୍କୁ କାଳେ ପଳେଇ ଆସିବ। ଭଗବାନ କାନ୍ଦି ନାହାନ୍ତି, ଜନ୍ମ ହେଇକିରି କାନ୍ଦି ନାହାନ୍ତି, ରାମ ଭଗବାନ କାନ୍ଦିଛନ୍ତି। ଶୁନି ବଚନ ସୁଜାନା ରୋଦନ କାନା ହୋଇ ବାଲକ ସୁର ପୂପା ଚରିତ ଯେ ଗାଇ ହରି ପଦ ପାଇ ତେନ ପରଇ ଭବ ପୂପା ତେନ ପରଇ ଭବ କୌଶଲ୍ୟା କହିଲେ କହିଲେ ପ୍ରଭୁ ଜନ୍ମ ଯଦି ହେଲ ମଣିଷ ଛୁଆ ଭଳିଆ ଜନ୍ମ ହବ। କହିଲେ ମା ମଣିଷ ଛୁଆ କେମିତି ହୁଅନ୍ତି? କହିଲେ କାନ୍ଦିବାକୁ ପଡିବ। ଭଗବାନ କହିଲେ ମୋର କଣ ଦୁଃଖ ପଡିଛି ମୁଁ କାନ୍ଦିବି? ରାମ ଭଗବାନ ମା କୌଶଲ୍ୟା କହିଲେ ନିଜ ଦୁଃଖରେ ଯିଏ କାନ୍ଦେ ସେ ଜୀବ, ପର ଦୁଃଖରେ ଯିଏ କାନ୍ଦେ ସେ ଶିବ। ସଂସାର ରାକ୍ଷସ ମାନଙ୍କ ଦ୍ୱାରା ବର୍ତ୍ତମାନ ଶାସିତ ହଉଛି, ଅତ୍ୟାଚାରିତ ହଉଛି, ତ୍ରାସିତ ହଉଛି, ତ୍ରସ୍ତ ଅବସ୍ଥାରେ ରହିଛି, ପ୍ରପୀଡ଼ିତ ହଉଛି। ତମେ କହୁଛ ମୋର କଣ ଦୁଃଖ ଅଛି? ଗୋମାତା ଉପରେ ଦୁଃଖ ପଡିଛି, ଦେବତାଙ୍କ ଉପରେ ଦୁଃଖ ପଡିଛି, ମୁନି ଋଷିମାନଙ୍କ ଉପରେ ଦୁଃଖ ପଡିଛି, ପୃଥିବୀ ମାତା ଉପରେ ଦୁଃଖ ପଡିଛି, ନାରୀ ଜାତି ଉପରେ ଦୁଃଖ ପଡିଛି। ତମେ କହୁଛ ମୋର କଣ ଦୁଃଖ ଅଛି? ମୁଁ କାନ୍ଦିବି? କାନ୍ଦ। ଆଉ ଭଗବାନ ରାମ କାନ୍ଦିଲେ, ଶୁଣି ବଚନ ସୁଜାନା, ଏ ଜ୍ଞାନଯୁକ୍ତ କଥା ଶୁଣି ମା କୌଶଲ୍ୟାଙ୍କର, ଭଗବାନ କାନ୍ଦିଲେ, କୃଷ୍ଣ ଭଗବାନ କାନ୍ଦି ନାହାନ୍ତି। କାନ୍ଦିବି କାନ୍ଦିବୁ କଣ ଦରକାର? ମୋର କଣ ଅସୁବିଧା ହେଇଛି? ମୁଁ କାନ୍ଦିବି? କାନ୍ଦି ନାହାନ୍ତି। ଜନମିଲେ କୃଷ୍ଣ ଚନ୍ଦ୍ର ଦେବ କି ମୋତେ ନେଇ ଚଳ ପିତା।
Oh,